ଭୟଙ୍କର ତାରତମ୍ୟ ଭାରତ ସମେତ ସମଗ୍ର ବିଶ୍ୱରେ ଧନୀ ଗରିବଙ୍କ ମଧ୍ୟରେ ଆକାଶ ପାତାଳ ଫରକ ଅକ୍ସଫାମ୍ ଇଣ୍ଟରନ୍ୟାସନାଲର ରିପୋର୍ଟରେ ଏମିତି ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଖିବାକୁ ମିଳିଛି। ସ୍ୱିଜରଲ୍ୟାଣ୍ଡର ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମ୍ ସମ୍ମିଳନୀ ଚାଲିଥିବା ବେଳେ ସମାନ୍ତରାଳ ଭାବରେ ଅକ୍ସଫାମ୍ ଇଣ୍ଟରନ୍ୟାସନାଲ ତା'ର ଧନୀ ଗରିବ ତାରତମ୍ୟ ସଂକ୍ରାନ୍ତ ରିପୋର୍ଟ ପ୍ରକାଶ କରିଛି, ଯାହାର ନାଁ ରହିଛି ସର୍ଭାଇଭାଲ୍ ଅଫ୍ ଦି ରିଚେଷ୍ଟ। ଧନୀଙ୍କ ପାଖରେ ପୁରାପୁରା ସମ୍ପତ୍ତି, ଭାରତ ସମେତ ବିଶ୍ୱରେ ଧନୀ ମାରେ ବସିଛନ୍ତି ବହୁ ପରିମାଣର ସମ୍ପତ୍ତି। ବିଶ୍ୱର 1% ଧନୀଙ୍କ ପାଖରେ ରହିଛି ବିଶ୍ୱ ସମ୍ପତ୍ତିର 2/3। ସେହିଭଳି ଭାରତର 1% ଧନୀଙ୍କ ପାଖରେ ରହିଛି ଦେଶ ସମ୍ପତ୍ତିର 40%। ଆଉ ସବୁଠାରୁ ପରିତାପର ବିଷୟ ହେଲା ଦେଶର ତଳ ଆଡ଼ୁ 50% ଲୋକଙ୍କ ପାଖରେ ରହିଛି ମାତ୍ର 3% ସମ୍ପତ୍ତି। ଅକ୍ସଫାମ୍ ଇଣ୍ଟରନ୍ୟାସନାଲର ରିପୋର୍ଟ କହୁଛି ଯଦି ଭାରତର ପ୍ରଥମ 100 ଧନୀଙ୍କ ଉପରେ 2.5% କିମ୍ବା ପ୍ରଥମ 10 ଧନୀଙ୍କ ଉପରେ ମାତ୍ର 5% କର ଲାଗୁ କରାଯାଏ ତେବେ ଦେଶର ସମସ୍ତ ପିଲାଙ୍କୁ ସ୍କୁଲକୁ ଫେରାଇ ଅଣାଯାଇପାରିବ। କରୋନା କାଳରେ ଅର୍ଥାତ୍ ଗତ 2 ବର୍ଷରେ ହିଁ ଧନୀ ଅଧିକ ଧନୀ ହୋଇଥିବା ବେଳେ ଗରିବ ହୋଇଛନ୍ତି ଆହୁରି ଗରିବ। କେବଳ କରୋନା କାଳରେ ନିଜ ସମ୍ପତ୍ତିକୁ 10 ଗୁଣାରୁ ଅଧିକ କରିବାରେ ସମର୍ଥ ହୋଇଥିବା ଗୌତମ ଅଦାନୀ ବର୍ତ୍ତମାନ ଦେଶର 1 ନମ୍ବର ଧନୀ ହୋଇଥିବା ବେଳେ ବିଶ୍ୱ ତାଲିକାର 3 ନମ୍ବରରେ ଅଛନ୍ତି। ଅକ୍ସଫାମ୍ ଇଣ୍ଟରନ୍ୟାସନାଲର ରିପୋର୍ଟ ଅନୁଯାୟୀ 2017ରୁ 2021 ମଧ୍ୟରେ ଗୌତମ ଅଦାନୀ ପୁଳା ପୁଳା ଧନ ଠୁଳ କରିଛନ୍ତି। ଏହି ସମୟ ମଧ୍ୟରେ ବିନା ଟ୍ୟାକ୍ସରେ ସେ $1 ବିଲିୟନ ଲାଭ କରିଛନ୍ତି। ଯଦି ଟ୍ୟାକ୍ସ ଲାଗୁ ହୋଇଥାନ୍ତା ତେବେ 1.79 ଲକ୍ଷ କୋଟି ଟଙ୍କା ମିଳିଥାନ୍ତା, ଯାହା ଦେଶର ସମସ୍ତ ପ୍ରାଇମେରୀ ସ୍କୁଲ ଶିକ୍ଷକଙ୍କ ବର୍ଷକର ଦରମା। ସର୍ଭାଇଭାଲ୍ ଅଫ୍ ଦ ରିଚେଷ୍ଟ ରିପୋର୍ଟ ଅନୁଯାୟୀ ଯଦି ଭାରତର ବିଲିୟନିୟରଙ୍କ ଉପରେ ଥରକ ପାଇଁ 2% କର ଲାଗୁ କରାଯାଏ ତେବେ 40,423 କୋଟି ଟଙ୍କା ମିଳିବ, ଯାହା ଆଗାମୀ 3 ବର୍ଷ ପାଇଁ ଦେଶର ପୁଷ୍ଟିହୀନତା ମୁକାବିଲାରେ ସାହାଯ୍ୟ କରିବ। ସେହିଭଳି 10 ଜଣ ବିଲିୟନିୟରଙ୍କ ଉପରେ ଥରକ ପାଇଁ 5% କର ଲାଗୁ ହେଲେ 1.37 ଲକ୍ଷ କୋଟି ମିଳିବ, ଯାହାକି 2022-23 ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ଆୟୁଷ ମନ୍ତ୍ରଣାଳୟର ବଜେଟ୍ଠାରୁ ଢେର୍ ଗୁଣା। ଧନୀ ଅଧିକ ଧନୀ ହେଉଥିବା ବେଳେ ଗରିବ ଅଧିକ ଗରିବ ହେଉଛନ୍ତି। ସେହିଭଳି ପୁରୁଷ ଓ ମହିଳା ଶ୍ରମିକଙ୍କ ରୋଜଗାରରେ ମଧ୍ୟ ବଡ଼ ତଫାତ ସୃଷ୍ଟି ହେବାରେ ଲାଗିଛି। ପୁରୁଷ ଶ୍ରମିକ ଟଙ୍କାଟେ ରୋଜଗାର କରୁଥିବା ବେଳେ ମହିଳା ଶ୍ରମିକ ରୋଜଗାର କରୁଛନ୍ତି 65 ପଇସା। ସେହିଭଳି ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ମଧ୍ୟ ଶ୍ରମିକଙ୍କ ରୋଜଗାରରେ ବ୍ୟବଧାନ ବଢ଼ି ବଢ଼ି ଚାଲିଛି। କରୋନା ଆରମ୍ଭରୁ 2022 ନଭେମ୍ବର ସୁଦ୍ଧା ଭାରତରେ ଧନୀମାନଙ୍କର 121% ବଢ଼ିଛି। ଏହି ସମୟରେ ଭାରତୀୟ ବିଲିୟନିୟରଙ୍କ ମାନଙ୍କ ସମ୍ପତ୍ତି ଦୈନିକ 3,608 କୋଟି ଟଙ୍କା ବଢ଼ିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ 2021-22 ଆର୍ଥିକ ବର୍ଷରେ GST ବାବଦକୁ ମିଳିଥିବା 64% ବା 18.83 ଲକ୍ଷ କୋଟି ଟଙ୍କା ତଳ ଆଡ଼ୁ 50% ଲୋକଙ୍କଠାରୁ ମିଳିଛି, ଯାହା ମଧ୍ୟରେ ରହିଛି ପ୍ରଥମ 10 ଧନୀଙ୍କର ମାତ୍ର 3%। 2020 ବେଳକୁ ଭାରତରେ 102 ଜଣ ବିଲିୟନିୟର ଥିବା ବେଳେ କରୋନା ବେଳରେ ଅର୍ଥାତ୍ 2022 ବେଳକୁ ଏହି ସଂଖ୍ୟା 166 ହୋଇଛି। ଭାରତର ପ୍ରଥମ 100 ଧନୀଙ୍କ ସମ୍ପତ୍ତି ଏବେ $660 ବିଲିୟନ ବା 54.14 ଲକ୍ଷ କୋଟି ଟଙ୍କା, ଯାହାକି 1.5 ବର୍ଷ ପାଇଁ ଦେଶର କେନ୍ଦ୍ରୀୟ ବଜେଟ୍ ସହ ସମାନ। ଦେଶର ଅବସ୍ଥା ଏମିତି ହୋଇଛି ଯେଉଁଠି ଗରିବ ଲୋକେ ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ଧନୀମାନେ ଧନ ଢୁଳ କରିବାକୁ ଯଥେଷ୍ଟ ସୁଯୋଗ ପାଉଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ପାଇଁ ସାଧାରଣ ଜନତା ଯେତେ ଟ୍ୟାକ୍ସ ଦେଉଛନ୍ତି ଧନୀମାନେ ତାହା ଦେଉନାହାନ୍ତି। ଅକ୍ସଫାମ୍ ଇଣ୍ଟରନ୍ୟାସନାଲର ସର୍ଭେ ଅନୁଯାୟୀ 80% ଲୋକ ଚାହାନ୍ତି ଧନୀମାନଙ୍କ ଉପରେ କର ଲାଗୁ କରାଯାଉ, କାରଣ କରୋନା କାଳରେ ସେମାନେ ଯଥେଷ୍ଟ ରୋଜଗାର କରିଛନ୍ତି। ସେହିଭଳି ଧନୀ ଦରିଦ୍ର ତାରତମ୍ୟକୁ କିଛିଟା କମ୍ କରିବାକୁ ଆଗାମୀ ବଜେଟ୍ରେ କେନ୍ଦ୍ର ସରକାର ବ୍ୟବସ୍ଥା କରନ୍ତୁ ବୋଲି 90% ଚାହାନ୍ତି। ସୁପର ଧନୀଙ୍କ ଉପରେ ସ୍ୱତନ୍ତ୍ର କର ଲାଗୁ ହିଁ
ଏହି ସମସ୍ୟାକୁ ଅନେକ ମାତ୍ରାରେ ହାଲକା କରିପାରିବ। କେବଳ ଭାରତରେ ନୁହେଁ ବିଶ୍ୱର ଟପ୍ ଧନୀମାନେ ମଧ୍ୟ ପୁଣା ପୁଣା ସମ୍ପତ୍ତି ଠୁଳ କରିଛନ୍ତି। 1 ପ୍ରତିଶତ ବିଲିୟନଙ୍କ ପାଖରେ ରହିଛି ବିଶ୍ୱ ସମ୍ପତ୍ତିର 2/3 ବା 42 ଟ୍ରିଲିୟନ ଡଲାର। କରୋନା କାଳରେ ଏମାନେ ଦୈନିକ 2.7 ବିଲିୟନ ଡଲାର ସମ୍ପତ୍ତି ଠୁଳ କରୁଥିବା ପରେ ସେହି ସମୟରେ 1.7 ବିଲିୟନ ଶ୍ରମିକ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତାଙ୍କ ରୋଜଗାର ଅତ୍ୟାବଶ୍ୟକ ସାମଗ୍ରୀରେ ଖର୍ଚ୍ଚ ହେଉଛି, କିନ୍ତୁ ଧନୀ ହେଉଛନ୍ତି ସୁପର ଧନୀ। କିଛିଦିନ ତଳେ ବ୍ଲୁମବର୍ଗ ତାର ବିଶ୍ୱ ଧନୀ ତାଲିକା ପ୍ରକାଶ କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ବିଶ୍ୱର ଅଧିକାଂଶ ଧନୀ ଗତ 23 ବର୍ଷରେ ଯେତିକି ଧନ ସମ୍ପତ୍ତି ଅର୍ଜନ କରିଛନ୍ତି, ଗତ 24 ମାସର କରୋନା କାଳରେ ତାକୁ ଯଥେଷ୍ଟ ଗୁଣା ବଢ଼ାଇ ପାରିଛନ୍ତି। 131 ଜଣ ଧନୀ ବ୍ୟକ୍ତି ସେମାନଙ୍କ ସମ୍ପତ୍ତିକୁ 2 ଗୁଣାରୁ ଅଧିକ କରିବାରେ ସକ୍ଷମ ହୋଇଛନ୍ତି। ମହାମାରୀ କରୋନା ପାଇଁ ପ୍ରତି 30 ଘଣ୍ଟାରେ 1 ନିୟୁତ ଲୋକ ଅତି ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲି ଯାଉଥିବା ପରେ ଏହି ସମୟ ମଧ୍ୟରେ ସୃଷ୍ଟି ହେଉଛନ୍ତି ଜଣେ ବିଲିୟନିୟର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।